ମୁଖ୍ୟମନ୍ତ୍ରୀ ଯେଉଁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶାବାସୀଙ୍କୁ, ତାର ପ୍ରଥମ ଆମେ ଆରମ୍ଭ କରୁଛୁ। ଅକ୍ଟୋବର 2ରୁ କର୍କଟ ରୋଗର ଉପଶମ ଚିକିତ୍ସା ଆମେ ଆରମ୍ଭ କରିବୁ ଆଠଟି ଜିଲ୍ଲାରେ। ଏବଂ ଆଜି ଆମ ରିଭ୍ୟୁ ମିଟିଂରେ ଆପଣ ଜାଣିଥିବେ, 32ଟି ଜିଲ୍ଲାରେ ରୁ 26ଟିରେ କେମୋଥେରାପି କ୍ୟାନ୍ସର ପାଇଁ ଦିଆଯାଉଛି ମାଗଣା, ଫ୍ରି ଅଫ୍ କଷ୍ଟ। ମୁଁ ହେଉଛି ଭାରତବର୍ଷରେ ଓଡ଼ିଶା ନମ୍ବର 1, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହେଉଛି। ଏବଂ ତା ସହିତ ଆପଣ ଦେଖିବେ ଯେ ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ ଆମେ ମୋ ସରକାର, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ହସ୍ପିଟାଲର ସବୁ ଓପିଡି ମାନଙ୍କଠୁ ଏବଂ ଯେଉଁମାନେ ଯାଉଥିବେ ହସ୍ପିଟାଲ, ତାଙ୍କଠୁ ଆମେ ଫିଡ଼ବ୍ୟାକ୍ ନେବୁ ଯେ ଆମ ସରକାର ଯେଉଁ ମାଗଣା ଯାହା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ସରକାରୀ ହସ୍ପିଟାଲ ମାନଙ୍କରେ କିଭଳି କାର୍ଯ୍ୟ ଚାଲିଛି, ତାଙ୍କଠୁ ଫିଡ଼ବ୍ୟାକ୍ ନିଆଯିବ। ପେସେଣ୍ଟମାନଙ୍କଠୁ? ପେସେଣ୍ଟ ମାନଙ୍କଠୁ, ଲୋକଙ୍କ, ଜନସାଧାରଣଙ୍କଠୁ। ଆପଣ ଜାଣିଥିବେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା ବିଶ୍ୱାସ କରନ୍ତି, this is people's government। ଲୋକଙ୍କର ସରକାର ହେଉଛି ବିଜୁ ଜନତା ଦଳ ସରକାର। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ମୁଁ ଗତକାଲି ବମ୍ବେ ଗସ୍ତ କରୁଛି। ଆମର ମାନ୍ୟବର ବିଧାୟକ ଜିତୁ ମିତ୍ର ଯିଏ ଅଛନ୍ତି, କୋକୋବେନ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ମୋତେ ମୁଖ୍ୟମନ୍ତ୍ରୀ ପଠାଇଛନ୍ତି। ମୁଁ ସେଠି ଯାଇକି ଦେଖିବି, ହସ୍ପିଟାଲର ସମସ୍ତ ବ୍ୟବସ୍ଥାକୁ ଅନୁଧ୍ୟାନ କରିବି। What can be the best from our government, will take care of that. ଯୋଉ ଆଠଟା ଡିଷ୍ଟ୍ରିକ୍ଟ ଯୋଉ ଉପଶମ ଚିକିତ୍ସା, ମାନେ ଏଥିରେ କ'ଣ କ'ଣ ରହିବ ଫେସିଲିଟି? ଶୁଣ, ଆପଣ ଜାଣିଛନ୍ତି, କ୍ୟାନ୍ସର ଯେଉଁମାନେ ଆକ୍ରାନ୍ତ ହୁଅନ୍ତି, ବହୁତ କଷ୍ଟ ହୋଇଥାଏ ତାଙ୍କୁ। ଅନ୍ତତଃ ପକ୍ଷରେ ଆପଣ କେମୋଥେରାପି ପରେ ମଧ୍ୟ ତାଙ୍କର ଠିକ୍ ନଥାଏ ସବୁ। କିଭଳି କଷ୍ଟଟା ଉପଶମ ହେବ, ତାକୁ କୁହାଯାଏ କର୍କଟ ଉପଶମ ଚିକିତ୍ସା। ସେ ଚିକିତ୍ସାର ନୂତନ ଯନ୍ତ୍ରପାତି ଏବେ କରେଇକିରି ଆମର ଗୋଟେ, ଆପଣ ଜାଣିଛନ୍ତି, we have signed a MOU with Tata ଇଏରେ, ଯେମିତି ଓଡ଼ିଶାରେ ବହୁତ କ୍ୟାନ୍ସର ରୋଗୀ ଯେହେତୁ ବଢ଼ିବାରେ ଲାଗିଛି, କିଭଳି ଆମେ ପ୍ରିକସନ୍ ନେଇପାରିବୁ, ଆଗରୁ କିପରି ତାକୁ ଇଏ କରିବୁ, ସେ ସମସ୍ତ ପଦକ୍ଷେପ ନିଆଯାଉଛି।